ଅତାବିର ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସି ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇଟାକ ନିର୍ବାଚନର ଫଳାଫଳ ଆଜି ଘୋଷିତ ହୋଇଛି ଏବଂ ଦୁଇଟାକ ନିର୍ବାଚନରେ ଆମେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛୁ। ଅତାବିରରେ ଆପଣ ଜାଣନ୍ତି 12ଟା ୱାର୍ଡ଼ରୁ 11ଟା ୱାର୍ଡ଼ରେ ଆମେ ବିଜୟ ହାସଲ କରିଛୁ ଏବଂ ଗୋଟିଏ ୱାର୍ଡ଼ କଂଗ୍ରେସ ନେଇଛି। ତା ସହିତ ହିନ୍ଦୋଳ ଏନ୍ଏସିରେ ଟୋଟାଲ 16ଟି ୱାର୍ଡ଼ରୁ 11ଟାରେ ଆମେ ବିଜୟ ହାସଲ କରିଛୁ ଏବଂ ବିରୋଧୀ ପକ୍ଷ 5ଟା ୱାର୍ଡ଼ରେ ବିଜୟ ହାସଲ କରିଛନ୍ତି ଏବଂ ଦୁଇଟା ଆକରେ ଏନ୍ଏସିରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦ ବିଜେଡ଼ି ଆମେ ହାସଲ କରିଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିପାଇଁ ଆମେ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ଅବଜର୍ଭର ଭାଇମାନେ ଯାଇକି ସେଠି ପରିଶ୍ରମ କରିଥିଲେ ସେମାନଙ୍କୁ ଆମେ ଦଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ କୃତଜ୍ଞ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଥିସହିତ ଆମର ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଜ୍ୟବାସୀଙ୍କ ଆସ୍ଥା ଦିନକୁ ଦିନ ବଢ଼ି ଚାଲିଛି। 4.5 କୋଟି ଓଡ଼ିଆ ତାଙ୍କର ଆସ୍ଥାକୁ ଆହୁରି ଅଧିକରୁ ଅଧିକ ଆସ୍ଥା ଭାଜନ ହୋଇପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ଏହା ନିଶ୍ଚିତ ଭାବରେ 24 ପାଇଁ ସଂକେତ, ସେଥିଲାଗି ଆମେ ବହୁତ ଖୁସି ଏବଂ ସେ ଭୋଟର ଭାଇମାନଙ୍କୁ ଆମେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ଗୋଟେ ବହୁତ ବଡ଼ ସଂକେତ ଆଗାମୀ ଦିନକୁ ଦେଉଛି, ଏହା ଆପଣ ବୁଝିପାରୁଥିବେ।